ଆଜ୍ଞା ଦୈତାରୀ ଆଜ୍ଞା ଦାସ ପିତା ସ୍ୱର୍ଣ୍ଣମୟୀ ମା ଆଜ୍ଞା ତାଙ୍କରି ଦି ପୁଅ ଆଜ୍ଞା ବଡ଼ ହେଲେ ନାରାୟଣ ଆଜ୍ଞା ସାନ ହେଲେ ଗୋପବନ୍ଧୁ। ଆଜ୍ଞା ନାରାୟଣ ସଂସ୍କୃତ ପଢ଼ିଲେ ଆଜ୍ଞା ତାଙ୍କୁ ଗୋପବନ୍ଧୁ ପଢ଼ିଲେ ସଂସ୍କୃତ ଆଜ୍ଞା ବିଦ୍ୟାଳୟ ନାଁ ରଖିକିରି। ଆଜ୍ଞା ଗୋପବନ୍ଧୁ ନୁହଁ ତାଙ୍କ ବଡ଼ ଭାଇନା। ଆଜ୍ଞା ଆଉ ଗୋପବନ୍ଧୁ ଏମିତି ସାଧାରଣ ପାଠ IB ଏଗୁଡ଼ା ସବୁ ପଢ଼ିଲେ। ଆଜ୍ଞା LLB କରିଥିଲେ ଗୋପବନ୍ଧୁ। କରିକିରି ଓକିଲାତି ପର୍ଯ୍ୟନ୍ତ ଗଲେ। ହୁଁ ଓକିଲାତି ତାକୁ ବହୁତ ବାଧ୍ୟ କରିକି ତାକୁ ଗୋଟେ ଓକିଲ କରାଗଲା। ଆଜ୍ଞା ମାନେ ଘର ଲୋକ ତାଙ୍କ ଭାଇନା ହୁଁ ଯାଇକିରି ଇଂରେଜ ସରକାରଙ୍କ ସାଙ୍ଗରେ ଯୁଦ୍ଧ ଆରମ୍ଭ କରିସାରିଲି। ଆଜ୍ଞା ତୁ କିଛି ଆଇନ ଜାଣିଛୁ ନା ଖାଲି ଯୁଦ୍ଧକୁ ପଡ଼ିଯାଇଛୁ? ଆଜ୍ଞା ନାଇଁ ନା ଲ ପଢ଼ ଜାଣିବୁ ତୁ ଯେଉଁଟା କରୁଛୁ ସେଇଟା ଆଇନ ସପକ୍ଷ ନା ଆଇନ ବିରୁଦ୍ଧ। ଆଜ୍ଞା ଆଜ୍ଞା ନିଜେ ଜାଣିକିରି କାର୍ଯ୍ୟକ୍ରମ କରିବୁ। ଆଜ୍ଞା ଆଇନ ନା ପଇସା ମୁଁ ଦେବି କର ନା ସେ ଏଠି ନାହିଁ କଲିକତାରେ ଓଡ଼ିଶାରେ ନାହିଁ। ନା ଯା ଯାଇକିରି ତୁ ଯଦି ଦେଶ ସେବାରେ ଯାଇଛୁ ବା ସ୍ୱାଧୀନତା ସଂଗ୍ରାମରେ ଯାଇଛୁ ତତେ ନିହାତି ଲ କରିବାକୁ ପଡ଼ିବ। ତାପରେ ଗଲେ ଭାଇନା ଗୋଟା ବାଜିକି ସେଠି ଲ କଲେ। ସେଠି ଲ କରୁ ସେଠି କ'ଣ ନା ଯେଉଁ ଏଟାକୁ ଓଡ଼ିଆ ଯାଇଛନ୍ତି ଦାଦା ନେଇକିରି ଏଇ ଯେଉଁ ଏମାନଙ୍କ ସାଙ୍ଗରେ କାହା ସାଙ୍ଗରେ ଏଇ ଯେଉଁ ଦଲାଲଙ୍କ ସାଙ୍ଗରେ ଗୋପବନ୍ଧୁ ପହଞ୍ଚିଲା ବେଳକୁ ସେମାନେ ଗୋପବନ୍ଧୁ ଯାଉଛନ୍ତି ସେ ଗୋଟେ ବାଟରେ ଗଲାବେଳକୁ କ'ଣ ହେଇଥିଲା ଗୋଟେ ଲୋକକୁ ଉଠିରେ ବାନ୍ଧିକି ବାଡ଼ିଆ ହେଉଛି ବାଡ଼ିରେ। ଗୋପବନ୍ଧୁ ପହଞ୍ଚିଗଲେ ସେ ବାଡ଼ି ବାଡ଼ିଆ ହେଉଛି ତା ଆଗରେ ଠିଆ ହେଇଗଲେ ଗୋଟେ ବାଡ଼ି ବାଜିଲା ଗୋପବନ୍ଧୁ ପକड़େ। ଗୋପବନ୍ଧୁ କହିଲେ ସେଟା ମଣିଷ ନା ପଶୁ? ନା ସେ ମଣିଷ କଣ ସେ ପଶୁକୁ ନା ଗୋପବନ୍ଧୁ କହିଲେ ବୁଝିଲ ସିଏ ପଶୁଠୁ ହୀନ ନୁହେଁ ଆପଣ ପଶୁଠୁ ହୀନ। ଆପଣ ମଣିଷ ଚିହ୍ନି ପାରୁନାହାନ୍ତି ଆପଣ ପଶୁ କହିଲେ ମଣିଷ ତେଣୁ ଆପଣ ପଶୁ। ବାଡ଼ିବାକୁ ଅଧିକାର ଆପଣ କିଏ ଦେଲା? ଆପଣ ତ ମୂଲ ଲାଗୁଛି ମୂଲ କାଟି ଦେଇପାରୁଛି ମାଡ଼ ଦେବାକୁ ଅଧିକାର କିଏ ଦେଲା? ତମର କେସ୍ ହବ ମୁଁ ଏଇଠି କେସ୍ କରିକି ଆସିଲେ ଯେଉଁ ବସାରେ ଥିଲେ ସିଏ ଖୋଜି ଖୋଜିକି ଆସିଲେ ରାତିରେ ପହଞ୍ଚା ବୁଝିନେଲା ଯେ ଇଏ ଓଡ଼ିଶାର ଖେଳକୁ ଗୋପବନ୍ଧୁ ଦାସ। ସେ କେସ୍ କଲେ ମୁଁ କେଉଁଠି କ'ଣ କରିବି ବହୁତ ହଇରାଣ ହେଲି। ସେ ପାଖରେ ପହଞ୍ଚିଲେ ମାଗ କିନ୍ତୁ ନିଜ ସ୍ୱଭାବ ପରିବର୍ତ୍ତନ କର। ଆଣିକି ପାଖରେ ରଖିକିରି କାମ ଦାମ କରିକିରି ତମେ ଦୁଇ ପଇସା ଦେଉଛ ବା ତମ ଘରେ କାହା ପାଇଁ ଦେଉଛ ବାଡ଼ଉଛ ହେଇଛି ଏମିତି ତା ବାଦେ ସେଠି ବିଚ୍ଛିନ୍ନ ଓଡ଼ିଆମାନଙ୍କୁ ଏକାଠି କରିକି ଦୃଶ୍ୟଟା ଦେଖିଛନ୍ତି ସେ ଯେଉଁ ଓଡ଼ିଆମାନେ ଦେଖିଥିଲେ ସେ ଓଡ଼ିଆମାନଙ୍କୁ ଏକାଠି କରିକିରି କହିଲେ ତମ ଉପରେ ଯାହା ଉପରେ ସଂଗ୍ରାମ ହବ ସମସ୍ତେ ଏକାଠି ମିଳି ହେଇକି ଧର୍ମଘଟ କରିବେ। ସେ ଶିକ୍ଷା ଦେଇକିରି ସେଠୁ ଫେରିଲେ। ସେଠୁ ଫେରିକିରି ତାଙ୍କର କାମ ସବୁବେଳେ ସବୁ ଜିଲ୍ଲାକୁ ଯିବେ ସବୁ ଗାଁକୁ ଯିବେ ସବୁ ଘରକୁ ଯିବେ। ତାପରେ କଂଗ୍ରେସ ଅନୁଷ୍ଠାନରେ ସେ ସଭାପତି ହେବେ ଲୋକସେବକ ମଣ୍ଡଳର ଉପସଭାପତି ହେବେ। ସମାଜର ଅନୁଷ୍ଠାନ ତାଙ୍କର କାମ ଭିତରେ ସେ କୁହନ୍ତି ସବୁବେଳେ ଟିକେ ଯାଇ ମୋ ସବୁଠି ଦାୟିତ୍ୱ ଦେଇକି ଥିବ କାଲି ଚେକ୍ କରୁଥିବ। ଗୋପବନ୍ଧୁଙ୍କ ଯୋଗୁଁ ଆମର ଦାରିଦ୍ର୍ୟଟା ଲୋପ ପାଇଛି। ତାଙ୍କ ସମୟରେ ଯେଉଁ ପ୍ରକାର ଦାରିଦ୍ର୍ୟ ଥାଏ ମାନେ ଲଖାଇ ରଖି ବଳି ଖାଦ୍ୟ ଏଇ ତ ରଜାଙ୍କ ଦ୍ୱାରା ପହଞ୍ଚିଲେ ଯେତେ ରଜା ଏଠି ଅଛନ୍ତି ଓଡ଼ିଶାରେ ସବୁ ରଜାଙ୍କ ଦ୍ୱାରା ଗୋଟିଏ ରଜାଙ୍କ ପାଖକୁ ଗଲେ ରଜା ଯଦି ଶୁଣିଲେ ଗୋପବନ୍ଧୁ ଆସିକି ବସେଇଲେ ଆସିଲା ପରେ ନା ଆପଣଙ୍କ ରାଜ୍ୟରେ ଖାଦ୍ୟ ଅଭାବ ଦୁର୍ଭିକ୍ଷ ପଡ଼ିଛି ନା ନାଇଁ ତ ଆସନ୍ତୁ ଯିବା। ଗୋଟେ ଗୋଟେ ଲୋକ 4 ଦିନ ଖାଇନାହାନ୍ତି ବୋଲେ ଆପଣଙ୍କ ରଜା ଯଦି ପ୍ରଜାମାନଙ୍କୁ ପୁଅ କରି ନ ପାରିଲା କି ରଜା ପଦବାଚ୍ୟ ନୁହେଁ ତେଣୁ ଆପଣ ଉଠି ଯାଆନ୍ତୁ ଆଉ ନୂଆ ରଜା ବସିବେ। କଥା ପୁରା ଓହ୍ଲେଇ ଯିବାକୁ କହିଲେ ସେ କହିଲେ ଦେଖନ୍ତୁ ଆଜ୍ଞା କେତେ ଲୋକଙ୍କୁ ରଜା ପୋଷିପାରିବ ନା କେବେ ଚେଷ୍ଟା କରିଛନ୍ତି କି ଆପଣ ନ ଓହ୍ଲେଇବେ ମୁଁ ନିଶ୍ଚୟ ପ୍ରଜାମାନଙ୍କୁ ବତେଇବି
ସେ ଜବରଦସ୍ତି ଆପଣଙ୍କୁ ହାତ ଧରି ରାଜରାସ୍ତା ଠିଆ କରିଦେବେ। ଯେହେତୁ ସେମାନେ ବର୍ତ୍ତମାନ ଭୋକରେ ଅଛନ୍ତି, ଆପଣଙ୍କର ଏତେ ସମ୍ପତ୍ତି, ଏତେ କଥା, ଏତେ ଧାନ ଚାଉଳ ହାନି ଲାଭ, ଆପଣଙ୍କ ରାଜ୍ୟରେ ଖାଦ୍ୟାଭାବ ହବ, ଆପଣ ଚୁପିକି ବସିଛନ୍ତି ଗଦିରେ। ରଜାଙ୍କୁ ସେଇଟା ବହୁତ କଷ୍ଟ ଲାଗିଲା, କାରଣ ଇଏ ତ ପୁରା ଏମିତି ଭାବରେ ଭାଷାରେ କହିଲେ। ନା ତାହେଲେ ଆପଣ କ'ଣ କହୁଛନ୍ତି ନା ଆପଣଙ୍କର କୋଠି ଦ୍ୱାର ପଡ଼ିଯିବ, ସେମାନେ ମନକୁ ବୋହିକି ନିଅନ୍ତୁ, ତାହେଲେ ଆପଣ ରଜା। ନା ତାହେଲେ ଡାକନ୍ତୁ, ବୁଝିପାରିଲା ରଜା? ଡାକନ୍ତୁ। ଇଏ କୋଉଠାର ରାଜା? ଏଇଟା ମୟୂରଭଞ୍ଜ। ମୟୂରଭଞ୍ଜ। ତାପରେ ଖୋଲିଲେ ଆଉ ସିଏ ରଜା ବହୁତ ଦୟାଳୁ ରଜା। କିନ୍ତୁ ଜିନିଷ ହେଉଛି କ'ଣ, ରଜାଙ୍କ ପାଖକୁ ପ୍ରଜା ଯାଇକିରି କଥାବାର୍ତ୍ତା ହେବାଟା ସେତେବେଳେ ବହୁତ କଷ୍ଟ ଥିଲା। ଏଇଠି ଜମିଦାରମାନଙ୍କୁ ଭୟ କରନ୍ତି ସେମାନେ, ରଜା କହୁଛନ୍ତି। ତାପରେ ରଜା ସବୁ ମାଠିଲେ, ଗୋପବନ୍ଧୁ କଥା ସବୁ ରଜାଙ୍କ ପାଖରେ ପହଞ୍ଚିଲେ। କହିଲେ ଏ ଅଭାବଟାକୁ ଦୂର କେବଳ ରଜା ହିଁ କରିପାରିବେ। ରଜାମାନେ ବି ଗୋପବନ୍ଧୁଙ୍କ କଥାରେ ଗରିବ ଗୁରୁବନ୍ଧୁ ସବୁ ମାନେ ଅନ୍ନ ଛତ୍ର ଖୋଳା ଗ୍ୟାସ ଆସି ଖାଇଲା ଆଉ। ସିଏ ଗୋଟିଏ ସ୍ୱାଧୀନତା ସଂଗ୍ରାମ ଗୋଟିଏ ଲୋକଙ୍କୁ ଶିକ୍ଷିତ କରିବା ପାଇଁ ସେ ଆମେ ଯେତିକି ଜାଣିଛୁ ଜମିଦାରୀ ବି ଥିଲା ଗୋପବନ୍ଧୁଙ୍କ ପୂର୍ବପୁରୁଷ ମାନଙ୍କର। ଜମିଦାରୀ ଥିଲା, କିନ୍ତୁ ଗୋପବନ୍ଧୁ ଦୟାରେ କିଛି ବି ଦେଇ ଦେଇଛନ୍ତି ଲୋକ। ଏଇ ଯୋଉ ଜମିଦାର ଥିଲା ଛୋଟିଆ ଜମିଦାରଟି, ଏମାନେ ଅତ୍ୟାଚାରୀ ନଥିଲେ, ଏମାନେ ପ୍ରଜାମାନଙ୍କୁ ଧରିକି ଚଳୁଥିଲେ। ଅତ୍ୟାଚାରୀ ଥିଲେ ଅନ୍ୟ ସବୁ ବଡ଼ ବଡ଼ ଜମିଦାର, ଯିଏ ରଜା ଭଳିଆ ଜମିଦାର। ଜମିଦାର ମାନେ ବା ରଜା ମାନେ କ'ଣ ଅତ୍ୟାଚାର କରନ୍ତି ନା, ତାଙ୍କ ତଳ ଲୋକ ଜମିଦାର ନାଚ ବାଡ଼ିଆବାଡ଼ି କଲେ କିଛି ଦେଇଦେବାକୁ, ଏଇଟା କ'ଣ ଯୋଉଠି ରଜା ଖବର ପାଆନ୍ତି ସେଠି ସାଙ୍ଗେ ସାଙ୍ଗେ ସେମାନେ ଦଳିତ ହୁଅନ୍ତି। ଗୋପବନ୍ଧୁ ତାଙ୍କ ବିଷୟରେ ଆମେ ଭାବିଲା ବେଳକୁ କୋଉ ବିଷୟରେ ଭାବିବା? ସିଏ ତ ଜଣେ ବଡ଼ ହସ୍ତି। ହସ୍ତି ନୁହଁ, ସେ ଭଗବାନଙ୍କର ସ୍ୱରୂପ କହିଲେ ଚଳେ। ଗୋପବନ୍ଧୁ ଜଣେ ବଡ଼ ହସ୍ତି। ଏଇ ଯୋଉ ବାଲେଶ୍ୱର ଦେଖୁଛନ୍ତି, ଏଇଟା ବାଲେଶ୍ୱରରୁ ମିଳିଛି। ମୁଁ ବାଲେଶ୍ୱର ଡାକିଥିଲି, ସେଠି ତାଙ୍କର ଏଇ ଗୋପବନ୍ଧୁଙ୍କ ଉପରେ ଆଲୋଚନା। ଆଉ ଡାକିଛନ୍ତି 2 ଜଣ ମନ୍ତ୍ରୀ ଡାକିଛନ୍ତି, ତାଙ୍କ କଲେକ୍ଟର ଅଛନ୍ତି। ମୁଁ କହିଲେ ଆଗ କହିବାକୁ, ମୁଁ କହିଲି ନାହିଁ ସମସ୍ତେ କହିସାରନ୍ତୁ, ସମସ୍ତେ କହିସାରନ୍ତୁ, ଆପଣମାନେ ଶୁଣନ୍ତୁ, ତାପରେ ମୋତେ ତ ଗୋପବନ୍ଧୁ ଡାକିଛନ୍ତି ମୁଁ କହିବି। ଗୋପବନ୍ଧୁଙ୍କ ଉପରେ ଯିଏ ଜାଣିଛି ଯାହା ଟିକେ ଟିକେ କହିଲେ ଆଉ, ଯିଏ ଯାହା ବହିରୁ ପଢ଼ିଛନ୍ତି ନା। ଆପଣ କ'ଣ ତାଙ୍କୁ ରିଏଲ ଲାଇଫରେ ତାଙ୍କ ସାଙ୍ଗରେ ଚଳିଛନ୍ତି? ଆପଣଙ୍କ ଘର ଲୋକ ଏତେ ସମୟ ଚାଲିଲା, ସେ ସବୁ ଆଧେଇକି ଆସି ଟିକେ ଆଜ୍ଞା ଟିକେ ବନ୍ଦ କରନ୍ତୁ, କେତେ ସରିବନି ଏମିତି ଆପଣ ଜଣନ୍ତି ଖାଇବେ ଇଏ ଚାଲୁ। ସେ ତ ଜଣେ କିମ୍ବଦନ୍ତୀ ପୁରୁଷ। ଶୁଣନ୍ତୁ, ଗୋପବନ୍ଧୁଙ୍କର ହେଲା 52 ବର୍ଷର ଜୀବନ। ଏ 52 ବର୍ଷଟା କେମିତି 52 ମିନିଟ୍ ସରିଯିବ? ନା, ସରିବନି। ତାପରେ ଆମେ ସାଧାରଣ ମଣିଷ ହେଇଥାନ୍ତା ସରିଯିବ। ଅସାଧାରଣ କିମ୍ବଦନ୍ତୀ ପୁରୁଷ, ତାକୁ ସବୁଠାରୁ ବର୍ଣ୍ଣନା ନ କଲେ ଅଧୁରା ରହିଯିବ। ଠିକ ତ। ସେ ଓଡ଼ିଶାର ମାନେ ବୋଧେ 100ରୁ ମୁଁ ସେଇଠି ବାଲେଶ୍ୱରଠି ଆଜ୍ଞା କ'ଣ କହିବି, ଆଣିକି ମୋ ଛାତିରେ ନୋଟ ମାରିଲେ। ମୁଁ କହିଲି ମୁଁ କ'ଣ ଗୁଣିଆ? ଗାଁକୁ ଆସି ଆପଣଙ୍କୁ କିଳା ଖେଳିବାକୁ ଆପଣ ପ୍ରକାଶ କରୁଥିଲେ ଭାବୁଛନ୍ତି ନା? ଆମେ ଖୁସି, ଏଇଟା ଖୁସି ନୁହଁ, ଅପମାନ। ମୁଁ ଭିକାରୀ ନୁହେଁ, ଟଙ୍କା ଦେବେ, ଗୋପବନ୍ଧୁକୁ ଦିଅନ୍ତୁ, ତାଙ୍କୁ ଟଙ୍କାଟେ ଯଦି ଦେବେ ସେ ଆପଣଙ୍କୁ ତାର ନିଶ୍ଚିନ୍ତ ମୋତେ ଦେଇ କ'ଣ ପାଇବେ? ମୁଁ ଆସି ଆପଣ ଡାକିଦେଲି, ମୁଁ ଗୋପବନ୍ଧୁକୁ ଦେଇଥିଲି, ଗୋପବନ୍ଧୁକୁ ନାଚିବୁ, ଗୋପବନ୍ଧୁଙ୍କ ଭିତରେ ଯେଉଁଠି ଅର୍ଚନା ହେବ ମୁଁ ସେଠି କ'ଣ ଡାକିବି। ମୋତେ ତୁମେ ପଚାର ନ ପଚାର, ଖାଲି ଡାକିଛ ମାନେ ପହଞ୍ଚିବି ସେଇଠି। ସେଇଟା କର୍ତ୍ତବ୍ୟ, ଜଣେ ମହାପୁରୁଷଙ୍କ ବଂଶଜ ହିସାବରେ ଆପଣଙ୍କର ସେଇଟା କର୍ତ୍ତବ୍ୟ। ବୁଝିପାରିଲି, ସେ କିଛି ବସ୍ତ୍ର କରିଥିଲେ ମୋ ପାଇଁ। ସେଇଠି ଭୟ କରିଗଲେ, ବସ୍ତ୍ରଟା ଦେବାକି କ'ଣ ଡର? ଡାକ୍ତର ଜଣେ ଯିଏ ମୁଖ୍ୟ ଲୋକ, ବୃଦ୍ଧ ଲୋକ, ସେ ଆସିଲେ ମୋ ପାଖରେ ବସିକି କହିଲେ, ବାବା ଆପଣ ତ ଗୋପବନ୍ଧୁ ନାତି, ବହୁତ ମାନେ ଜ୍ଞାନୀ ଗୁଣୀ ଲୋକ, ପିଲାମାନେ ଗୋଟେ ଅନୁଷ୍ଠାନ କରିକି ଆପଣଙ୍କୁ ଡାକିଛନ୍ତି, ସିଏ ଚାହାନ୍ତି କିଛି ନୂତନ ବସ୍ତ୍ର ଆପଣଙ୍କୁ ଦେବା ପାଇଁ, ସମ୍ମାନିତ କରିବା ପାଇଁ, ଆପଣ ଗ୍ରହଣ କରିବେ?
ଆପଣ ଏତେ ବୟସାଲି ଲୋକ ଆସି ମୋତେ କହିଲେନି ବଡ଼ ଦାମିକା ଜିନିଷ ସବୁ କରିଥିଲି। ଆଜ୍ଞା କହିଲେ ପିନ୍ଧିକି ଯାଆନ୍ତୁ, କହିଲେ ମୁଁ ଜୋଇ ନୁହଁ, ଦେଇଦିଅନ୍ତୁ ତାକୁ, ମୁଁ ପିନ୍ଧିକି ଆଜ୍ଞା ଯାଇଥିଲି ଏଠି ଯାଇଥିଲି ଢେଙ୍କାନାଳ ଦେଇଥିଲି ଆଜ୍ଞା ଏଠି ସେଇଆ ସବୁ ଜିଲ୍ଲା ବୁଲି ସାରିଛି, ଆଉ ଗୋଟେ ଜଣେ ଜିଲ୍ଲା ଅଛି। ଆଜ୍ଞା ଖୋର୍ଦ୍ଧା ଜିଲ୍ଲା ତ ଆମର ଆପଣଙ୍କ ଜିଲ୍ଲା ନିଜର କହିଲେ ଚଳେ, ସେଠି ସାରା ବୁଲି ଯାଇଥିବେ। ଯାଇଛି କିନ୍ତୁ ସଭା ସମିତିରେ ଯୋଗ ଦେଇନାହିଁ। ଆଜ୍ଞା ସଭା ସମିତି ଡାକି ନାହିଁ। ଆଜ୍ଞା ଆଜ୍ଞା